କେତେ ପାଗଳ ରୋଗ ଥାଆନ୍ତୁ, ଯଦି ଆପଣ ଚାହୁଁଛନ୍ତି ଯେ ସେ ଠିକ୍ ହେଇଯିବେ, ତାହେଲେ ଠିକ୍ ହେଇଯିବେ। ଆମେମାନେ କେବଳ ଏଲୋପାଥି ମେଡ଼ିସିନ ଆଉ ଯାହା କିଛି ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ଅଛି, ତାକୁ ପର୍ଯ୍ୟବେସିତ କରିକି ଟ୍ରିଟମେଣ୍ଟ କରୁଛୁ। ଆଉ ଏଲୋପାଥିରେ କିମ୍ବା ଆଉ ଯେଉଁ ପାଥିରେ ଯାହା କିଛି ଅଛି, ଆମେ ଭାବୁଛେ ଯେହେତୁ ସେଇଟାରେ ଠିକ୍ ହେଲା ନାହିଁ, ତେଣୁ ଆଉ କେଉଁଟାରେ ଠିକ୍ ହେବନି। ଆଉ ପାଗଳ ତ ଚାଲ, ପାଗଳ ହେଇକି ଥା, ଖାଉ ତା ଏଲୋପାଥିର ଗୋଟେ ଗୋଟେ ଟ୍ୟାବଲେଟ୍। ରାତିରେ ଡେଲି ଲୁଚେଇକି ତ ଦେଉଛୁ ଆଉ। ହଁ, ନାଇଁ, ମୁଁ ସେଇଆ କହିଲି। ଆପଣ ମେଡ଼ିସିନ ଦେଲେ ନାଇଁ କି, କ'ଣ ପାଇଁ ଦେଲେ? ପାଗଳ ବୋଲି ଦେଲେ ନା? ଆପଣଙ୍କୁ ପାଗଳ କ'ଣ ଲାଗିଲା? ପାଗଳ କ'ଣ ପାଇଁ ଲାଗିଲା? ପାଗଳ ଥିବେ ବୋଲି ତ ପାଗଳ କ'ଣ ଲାଗିଲା। ଚୁଛାକୁ ତ ଲାଗିନି ନା? ନାଇଁ, ଓକେ। ହେଲେ ତାର ଯେଉଁ ସମାଧାନଟା ଅଛି, ସେ ସମାଧାନ ପାଇଁ ଆମେ ଅଲଗା କିଛି ରାସ୍ତା ଖୋଜିଛେ କି? ଖୋଜିନେ ତ। ତା ସମାଧାନଟା ଏଇଆ ଅଟେ, ଯଦି ଅଗ୍ନିହୋତ୍ର ଗୋଟେ ପଦ୍ଧତି ଅଟେ, ସକାଳେ ଆଉ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ସରିଲା ହେଲା ବେଳକୁ ଠିକ୍ ଟାଇମ୍ରେ ଘରେ ଦେଶୀ ଗାଈର ଗୋବର ଘଷି, ଶୁଖା ଗୋବର ଘଷି ଗୋଟେ ଅଗ୍ନିହୋତ୍ର ପାତ୍ର ଆସେ, ସେଇଠି ନିଆଁ ଅଗ୍ନି ସଂଯୋଗ କରିବେ ବା ଜଳେଇବେ ଆପଣଙ୍କ ଭାଷାରେ। ପାଞ୍ଚ ସାତଟି ଗୋଟା ଦେଶୀ ଅରୁଆ ଚାଉଳ 2 ବୁନ୍ଦ ଗାଈ ଘିଅରେ ମିଶେଇକି ସେଇଠି ଆହୁତି ଦେବେ। ସକାଳରଟା ପ୍ରଜାପତେ ସ୍ୱାହା ଏବଂ ପ୍ରଜାପତେ, ଆଉ ସନ୍ଧ୍ୟାବେଳଟା ପ୍ରଜାପତେ ସ୍ୱାହା ଅଗ୍ନୟ ସ୍ୱାହା। ଠିକ୍ ଅଛି। ସକାଳେ 2 ଥର ଆହୁତି ଦେବେ, ସନ୍ଧ୍ୟାରେ 2 ଥର ଆହୁତି ଦେବେ। ଠିକ୍ ଅଛି। ସକାଳଟା ହେଉଛି ସୂର୍ଯ୍ୟାୟ ସ୍ୱାହା ଆଉ ପ୍ରଜାପତେ ସ୍ୱାହା, ସନ୍ଧ୍ୟାର ହେଉଛି ଅଗ୍ନୟ ସ୍ୱାହା ଆଉ ପ୍ରଜାପତେ ସ୍ୱାହା। ଆଉ ତାପରେ ପ୍ରାର୍ଥନା ଅଛି, यदा ସୃଷ୍ଟಂ ଜଗତ୍ ସର୍ବಂ ତଦା ଲୋକ ପିତାମହ ଚତୁର୍ବେଦ ସମାୟୁକ୍ତಂ ଶାଶ୍ୱତಂ, ଏମିତି ଲମ୍ବା ପ୍ରାର୍ଥନାଟା। ସେତିକି କରିବେ। ତାପରେ ସେଇଠି ଯେଉଁ ଖାର ଅଛି, ସେ ଖାର ତାଙ୍କୁ ପାଣି ସହିତ ଦେବେ, ରାତିରେ ଶୋଇଲା ବେଳେ ଲଗେଇ ଦେବେ। ଆଉ ସେଇ ଯେଉଁ ଖାରଟାକୁ ତାଙ୍କର ତେଲ ହଉ କି ଯେଉଁଟାରେ ବି ହଉ, ସେଟା ଲଗେଇକି ମୁଣ୍ଡରେ ଲଗେଇଦେବେ। ମୋ ଲାଇଫ୍ର 35 ବର୍ଷ ପାଗଳ ରୋଗୀମାନଙ୍କର ଚିକିତ୍ସା ଦେଖିଛି। ଆଚ୍ଛା, ଖାଲି ପାଗଳ ରୋଗ ନାହିଁ, ଯେଉଁମାନଙ୍କର ମିର୍ଗି ରୋଗ ଶୁଣିଛନ୍ତି, ସେ ମିର୍ଗି ରୋଗରେ ଅଗ୍ନିହୋତ୍ର ସୁପରହିଟ୍ କାମ ଦିଏ। ତେଣୁ ଯଦି ଅଗ୍ନିହୋତ୍ର କରାଯାଏ, ତାହେଲେ ମୋର ଗ୍ୟାରେଣ୍ଟି ଆଉ ଚ୍ୟାଲେଞ୍ଜ, 90 ଦିନ କରିକି ଦେଖନ୍ତୁ। 90 ଦିନ, ବେଶୀ କହୁନି। କେବଳ ଆପଣଙ୍କ ହଜବେଣ୍ଡଙ୍କ ପାଗଳ ରୋଗ ନୁହଁ, ଆପଣଙ୍କ ଘର ପରିବାରରେ ଯାହା ଯାହା ସମସ୍ୟା ଅଛି, ସବୁ ଠିକ୍ ହେଇଯିବ। ଏଇଟା ଚମତ୍କାର ଅଟେ ଅଗ୍ନିହୋତ୍ରର। ଆପଣମାନେ ଅଗ୍ନିହୋତ୍ରର ଡାଟାଜ୍ ନେଟ୍ରେ ବହୁତ ଆଭେଲେବୁଲ୍ ଅଛି, ରିସର୍ଚ୍ଚ କରିପାରିବେ କି ଅଗ୍ନିହୋତ୍ର ଦ୍ୱାରା psychosomatic disorder, mental disorder and physically ବହୁତ ଗୁଡ଼ିଏ ରୋଗ, ମାଆମାନଙ୍କୁ ଯାହା କିଛି ବି ରୋଗ ଆସୁଛି, ଏ ଅଗ୍ନିହୋତ୍ର କରିବା ଦ୍ୱାରା ସେମାନେ ଠିକ୍ ହେଇଯାଉଛନ୍ତି। ଆଉ ଅଗ୍ନିହୋତ୍ରର ଯେଉଁ ଖାରଟା ଅଛି, ତାକୁ ଖାଇବା ଦ୍ୱାରା, ଲଗେଇବା ଦ୍ୱାରା, ଆଉ ଯଦି ମୋ ଲାଇଫ୍ରେ ତ ବହୁତ ରିସର୍ଚ୍ଚ ଏଇଟା ବତେଇଲା। ଅଗ୍ନିହୋତ୍ର ପାଉଡ଼ର ତେଲ ସହିତ ଲଗେଇଲି, ସକାଳେ ଗାୟବ। ଅଗ୍ନିହୋତ୍ର ପାଉଡ଼ରର ଏତେ ଚମତ୍କାର, ଅଗ୍ନିହୋତ୍ର ଖାରର। ଆଉ ଘରେ ଧରନ୍ତୁ ଅଶାନ୍ତି ହେଉଛି, ଆପଣ ସେଇ ପାଣିଟାକୁ, ଗୋଟେ ଗେଷ୍ଟ ଆସିଲା, ଝଗଡ଼ା କରିବାର ମୁଡ଼ରେ ଅଛି, ଟେନସନରେ ଅଛି, ସେ ପାଣିଟା ଟିକେ ପକେଇକି ପିଇ ଦିଅନ୍ତୁ, ସେ ଲୋକ ଶାନ୍ତ ହେଇଯିବ। ସେଇଆକୁ ସେ ପିଇବ। ମୋ ପଛରେ ନାଇଁ, କାହିଁକି ପଡ଼ିବ? ଆପଣ ଅନ୍ୟକୁ କହିବା ଦରକାର ନାହିଁ। ଆପଣମାନେ ଯଦି କରିବେ, ସେଠି ତ ବହୁତ ଗୁଡ଼ିଏ ପାଠ ନାହିଁ, ଏମବିବିଏସ୍ର ପାଠ ନାହିଁ। ଗୋବର ଟିକେ ଜଳେଇବେ, ଟାଇମ୍ଟା ଠିକ୍ ଦେଖିବେ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ କ୍ୟାଲେଣ୍ଡରରେ ମିଳିଯିବ, କିମ୍ବା ନେଟ୍ରୁ ଡାଉନଲୋଡ଼୍ କରିଦେଲେ ଅକ୍ଷାଂଶ ଦ୍ୱାରା ଘିମା ଦେଲେ କେତେବେଳେ ବେଳ? ଏଇ ଯୋଉ ସକାଳିଆ? ସନ୍ଧ୍ୟାବେଳ, ସନ୍ଧ୍ୟା ଦୀପ ସନ୍ଧ୍ୟା ଦେଉଛନ୍ତି ନା ନାହିଁ? ହଁ। ସେଇ ସନ୍ଧ୍ୟା ଦୀପ ତ ଦେବାର ସେତିକି ଟିକେ time। ପୂର୍ବରୁ ଅଗ୍ନିହୋତ୍ର 2 ବୁନ୍ଦା ଚାଉଳ ପକାଇଦେବେ। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ତିନିଟା ଯାକ ସମାଧାନ ଅଛି। ଘରେ ଯଦି ଝିଅମାନେ ଉଗ୍ରତା, ତିନି ତିନିଟା ଝିଅ ଅଛନ୍ତି, ତିନିଟା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଗୋଟେ ତ କାଳୀ ଡେଟ୍ରେ ପକାଇଦେଲି, ଠିକ୍ ଅଛି। ଆଉ ଦୁଇଟା ରହିଲେ ମହାଲକ୍ଷ୍ମୀ, ମହାସରସ୍ୱତୀ। ତାଙ୍କ ଜାତକ ଦେଖିନି, ୟାକୁ ଦେଖିଲି, ତେଣୁ କାଳୀ ଲିଷ୍ଟରେ ପକାଇଦେଲି। ଜାତକ ଦେଖିଛନ୍ତି ନା? ହଁ, ତାର ଦେଖିଛି। କ'ଣ ତା ଜାତକର କାଳୀ। ବାହାଘର ହବ ନା? ମହାକାଳୀ, କାଳୀ କାଳୀ ମହାକାଳୀ, କାଳୀ ହଁ, କି ସେ ପାପ କହୁଛି ନାଶିନୀ। ସେମିତି। କହିଲି ଆଉ, ମୁଁ ଆଉ ମିଛ କହିବି ନା? ନା, ମୁଁ କାଳୀ କାଳୀ।